ଭଦ୍ରକ ସହରରେ ସୋମବାର ଆରୋଗ୍ୟମ୍ ରାଜୀବ ମେଡିକେୟାରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅତ୍ୟାଧୁନିକ ହସ୍ପିଟାଲଟି ଡାକ୍ତର ଜ୍ୟୋତିରଞ୍ଜନ ସ୍ୱାଇଁ, ମାନସ ଜେନା, ପ୍ରିୟଦର୍ଶୀ ମିଶ୍ର ଓ ଓମପ୍ରକାଶ ମହାନ୍ତିଙ୍କ ପ୍ରଚେଷ୍ଟା ଓ କଠିନ ପରିଶ୍ରମ ବଳରେ ହୋଇଛି। ଏହି ଆରୋଗ୍ୟମ୍ ରାଜୀବ ମେଡିକେୟାରର ଭଦ୍ରକର ପ୍ରଥମ କ୍ୟାନ୍ସର ହସ୍ପିଟାଲ, ଯେଉଁଠି କ୍ୟାନ୍ସର ରୋଗର ପ୍ରଥମ ପର୍ଯ୍ୟାୟ ସମସ୍ତ ପରୀକ୍ଷା ଓ ରୋଗ ଚିହ୍ନଟ କରି ଚିକିତ୍ସିତ ହୋଇପାରିବେ। ଏହାଛଡ଼ା ଏହି ହସ୍ପିଟାଲରେ ସମସ୍ତ ସର୍ଜରୀ, ସମସ୍ତ ବିଭାଗର ଚିକିତ୍ସା ସୁବିଧା ମଧ୍ୟ ଅଛି। ଏହି ହସ୍ପିଟାଲରେ ଗରିବ ରାସନ କାର୍ଡ଼ଧାରୀ ରୋଗୀମାନଙ୍କୁ ପ୍ରାଥମିକତା ଓ ମାସରେ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ମାଗଣାରେ ଚିକିତ୍ସା କରାଯିବାର ଲକ୍ଷ୍ୟ କରାଯାଇଛି। ଏହାଛଡ଼ା ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ପରି ସମସ୍ତ ସ୍ୱାସ୍ଥ୍ୟ କାର୍ଡ଼ଧାରୀମାନେ ଏହି ମାଗଣାରେ ଚିକିତ୍ସିତ ହୋଇପାରିବେ ବୋଲି ଏହି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡାକ୍ତର ଜ୍ୟୋତିରଞ୍ଜନ ସ୍ୱାଇଁ ଓ ମାନସ ଜେନା ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ବରିଷ୍ଠ ଡାକ୍ତର ମାଧବାନନ୍ଦ କର, ସମ୍ମାନିତ ଅତିଥି ରୂପେ ଡାକ୍ତର ରାଜେନ୍ଦ୍ର ସାହୁ, ଡାକ୍ତର ହରି ନାୟକ, ଡାକ୍ତର ରିସିଲା ମଜୁମଦାର ସହିତ ଭଦ୍ରକ ସହରର ପ୍ରମୁଖ ଡାକ୍ତରମାନେ ଉପସ୍ଥିତ ଥିଲେ। ସମସ୍ତ ଅଭିଜ୍ଞ ଡାକ୍ତରମାନେ ଏହି ହସ୍ପିଟାଲର ଉଦ୍ଘାଟନୀ ଉତ୍ସବକୁ ପ୍ରଶଂସା କରିବା ସହିତ ସମସ୍ତଙ୍କର ସାହାଯ୍ୟ ଏହି ହସ୍ପିଟାଲ ପ୍ରତି ରହିବ ବୋଲି ବକ୍ତବ୍ୟରେ କହିଥିଲେ। ଗୋପ ବ୍ଲକର ବଡ଼ଙ୍ଗା ପଞ୍ଚାୟତ ଓ ତାର ଆଖପାଖ ଚାରୋଟି ପଞ୍ଚାୟତର 3000ରୁ ଅଧିକ ଚାଷୀମାନେ ହେବେ ଉପକୃତ। ରାଜ୍ୟ ସରକାରଙ୍କ ପକ୍ଷରୁ କୁଶଭଦ୍ର ନଦୀର ଜଳ ଯୋଗାଇ ଦେବା ପାଇଁ 1,42,00,000 ବ୍ୟୟରେ କୌଡ଼ିଆ କେନାଲ ପୁନରୁଦ୍ଧାର କାର୍ଯ୍ୟ ଶିଳାନ୍ୟାସ ହେବ। ଚାଷ ସମୟରେ ପାଣିର ଅଭାବ ଯୋଗୁଁ ଖରାଦିନ ବା ବର୍ଷାଦିନେ ପାଣି ନିଷ୍କାସନ ପାଇଁ ଅସୁବିଧାର ସମାଧାନ ଆଜିକୁ 15 ବର୍ଷ ହେବ ଏହା ହୋଇପାରୁନଥିଲା। ବାରମ୍ବାର ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଗଲା ପଦକ୍ଷେପ। କୌଡ଼ିଆ କେନାଲ ପୁନରୁଦ୍ଧାର ପାଇଁ କ୍ରୀଡ଼ାମନ୍ତ୍ରୀ ତୁଷାରିକାନ୍ତି ବେହେରା କଲେ ଶିଳାନ୍ୟାସ। ଏଥିରେ ଭୂଆ, ହୈଗରା, ବଡ଼ଗାଁ, ପୁଟୁପଡ଼ା, ଅଲଣ୍ଡା ଆଦି 3000ରୁ ଅଧିକ ଚାଷୀ ଉପକୃତ ହେବେ ବୋଲି ସୂଚନା ମିଳିଛି। ଏହି ଯୋଜନା ମାତ୍ର 30 ଦିନ ଭିତରେ ଶେଷ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରିକାନ୍ତି ବେହେରା କହିଛନ୍ତି। ସବୁବେଳେ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ କରିଆସୁଛନ୍ତି। ଚାଷୀ ଋଣ ଠାରୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଗାମୀ ଦିନରେ କେନାଲ ପୁନରୁଦ୍ଧାର ପରେ ଖରାଦିନେ ଚାଷୀମାନେ ଉପକୃତ ହେବେ ବୋଲି ଆଶାବାଦୀ ଅଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତରେ ଥିବା ଦକ୍ଷିଣ କୁରୁଆ ଗାଁର ବାବାଜୀ ପାଣିଗ୍ରହଙ୍କ ପରିବାର ପାଇଁ ବାଉଁଶ ପୁଲ ସାଜିଛି ଯିବା ଆସିବାର ସାହା ଭରସା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜନେତାମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଦୀର୍ଘ ବର୍ଷ ଧରି, କିନ୍ତୁ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଏହି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ବାବାଜୀ ପାଣିଗ୍ରାହୀଙ୍କ ଛୋଟ ଛୋଟ ପିଲାମାନେ। ଏହି ବାଉଁଶ ପୋଲ ସାହାଯ୍ୟରେ ନିଜ ଜୀବନକୁ ବାଜିରେ ଲଗାଇ ପାଠ ପଢ଼ିବାକୁ ଯାଆନ୍ତି। ରୋଗୀଙ୍କୁ ମେଡିକାଲ ନେବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସବୁବେଳେ ନିଜ ଜୀବନକୁ ବିପଦରେ ରଖି ବସବାସ କରନ୍ତି ଏହି ଗ୍ରାମବାସୀମାନେ। ଯଦି ଏହି ବାଉଁଶ ପୋଲ ଜନିତ ଏମାନଙ୍କର କିଛି ଦୁର୍ଘଟଣା ହୁଏ ତେବେ କିଏ ସେଥିପାଇଁ ଦାୟୀ ରହିବେ? ତେଣୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ, ଦୟାକରି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନୂଆଗାଁ ଶତପଥି ପରିବାରଙ୍କ ଏକ ସ୍ୱତନ୍ତ୍ର ପରିଚୟ ଜଟଣୀ ଇତିହାସରେ ଅଛି, କିନ୍ତୁ ଯାହା ଆଜି ଲୁକାୟତ ହୋଇଯାଇଛି। ସୂଚନା ଅନୁଯାୟୀ ପୁରୀ ଗଜପତିଙ୍କ ଶରୀର ଆରୋଗ୍ୟ କରି ଗୋପୀନାଥ ଶତପଥି ବଡ଼ପଣ୍ଡା ଉପାଧି ପାଇଥିଲେ। ଉତ୍ତରାୟଣୀ ମନ୍ଦିର ଓ କ୍ଲବ ନିର୍ମାଣ କରିବା, ଶିକ୍ଷା ଅନୁଷ୍ଠାନ ପାଇଁ ଜାଗା ଦାନ କରିବା, କୂପ ଖନନ, ଲୋକମାନଙ୍କ ଯାତାୟତ ପାଇଁ ଜାଗା ଦାନ କରିବା ଆଦି ମହାନ କାର୍ଯ୍ୟ ପୂର୍ବପୁରୁଷମାନେ କରିଯାଇଛନ୍ତି, ଯାହା ଆଜି ଇତିହାସ ହୋଇଯାଇଛି। ରାଜନୀତି, କଳା, ବ୍ୟବସାୟ, ଶିକ୍ଷା ବ୍ୟବସ୍ଥା ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଶତପଥି ପରିବାରର କେବଳ ପୁଅ ଓ ଝିଅମାନେ ନୁହନ୍ତି, ବୋହୂମାନେ ମଧ୍ୟ ଏସବୁ କ୍ଷେତ୍ରରେ ଉଲ୍ଲେଖନୀୟ ସ୍ଥାନରେ ପ୍ରତିଷ୍ଠିତା। ପୁଣି ଥରେ ଯୌଥ ପରିବାରର ଇତିହାସକୁ ପୁନର୍ବାର ମନେ ପକାଇବା ପାଇଁ ଶତପଥି ପରିବାର ଏକାଠି ହୋଇଛନ୍ତି, ଯଦିଓ ସମସ୍ତେ ଆଜି ନୂଆ ଗାଁରେ ବସବାସ କରୁନାହାନ୍ତି। ଏଥିରେ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଏକ ନିଆରା ପରମ୍ପରା, ଯଥା ଜେଜେବାପା ଓ ମାଆଙ୍କ ସହିତ ନାତି ନାତୁଣୀମାନେ ମଧ୍ୟ ଏହି ପରମ୍ପରାର ମଙ୍ଗକୁ ଧରି ଆଗେଇ ଚାଲିବାର ଏକ ନିଚ୍ଛକ ନିର୍ଦ୍ଦେଶନ ଦେଖିବାକୁ ମିଳିଥିଲା, ଯେଉଁଠି ଘରର ବିବାହିତ ଝିଅମାନଙ୍କୁ ମଧ୍ୟ ସାମିଲ କରାଯାଇଛି।
दीर्घ तीन दिन धरी एकाठी सका खाद्य आरंभ कर रात्र भोजन पर्यंत एवं रंगारंग कार्यक्रम होता जहां आज जटणी सहर से चांचल्य खेली जाइछि। ढेंकानाल जिला कामाख्यानगर ब्लॉक भालुमुटा क्रसर पाखरे रविवार दुई बाइक मुहांमुही धक्का होई तीन गुरुतर होइछंती। गुरुतर माने हेले 28 वर्षीय सुनील टुडु, 20 वर्षीय पिंकी टुडु और 48 वर्षीय विजय राउत। सूचना अनुसार सुनील टुडु और पिंकी टुडु तांको ग्राम बटगां पंचायतर धनगमण को बाइक जोगे कामाख्यानगर जाउथिले। सेपटे विपरीत दिगरु आसुथिबा कानपुरा मुंडा साहिर विजय राउतों सांगे मुहांमुही धक्का होता। स्थानीय लोकों सहायतार आंबुलांस जोगे प्रथम से कामाख्यानगर मेडिकल और पर अवस्था गुरुतर होवु कटक को स्थानातर कर